ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଓ ଶୃଙ୍ଖଳିତ ଦର୍ଶନ ପାଇଁ ନୂଆ ବ୍ୟବସ୍ଥାର ପ୍ରସ୍ତାବ ଦେଇଛନ୍ତି ଗଜପତି ମହାରାଜ। ଭକ୍ତମାନେ ପୂର୍ବରୁ ସ୍ଲଟ୍ ବୁକିଂ କରି ମହାପ୍ରଭୁଙ୍କ ଦର୍ଶନ କରିବେ। ଗଜପତିଙ୍କ ଏ ପ୍ରସ୍ତାବକୁ ନେଇ ଆସିଛି ମିଶ୍ର ପ୍ରତିକ୍ରିୟା। ବରିଷ୍ଠ ଦୈତାପତି ସେବାୟତ ଏହାକୁ ସ୍ୱାଗତ କରୁଥିବା ବେଳେ ଅସହମତି ପ୍ରକାଶ କରୁଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ। ଗଜପତି ମହାରାଜଙ୍କ ଏଭଳି ପ୍ରସ୍ତାବକୁ ନେଇ ଭକ୍ତଙ୍କ ମହଲରେ ପ୍ରକାଶ ପାଇଛି ଅସନ୍ତୋଷ। ନିଶ୍ଚିତ ଭାବରେ ଆମେ ସବୁ ସମସ୍ତ ଦିଗ ଦେଖିକରି ଆମେ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରିବୁ ନିଶ୍ଚିତ ଆମେ ସ୍ୱାଗତ କରିବୁ। ନହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ଭକ୍ତମାନେ ହଇରାଣ ହେଉଛନ୍ତି ଏବଂ ହଠାତ୍ ଆସି ପହଞ୍ଚିଲା ବେଳକୁ ଦର୍ଶନ ନାହିଁ, ଏସବୁ ଜିନିଷରୁ କିଛି ଦୃଷ୍ଟିରୁ ନିଶ୍ଚିତ ଭାବରେ ସୁବିଧା ହେବ ବୋଲି ଆମର ଆଶା। ସ୍ଲଟ୍ ବୁକିଂ କରି ଦର୍ଶନ କଲେ ଶୃଙ୍ଖଳିତ ହେବ, କିନ୍ତୁ କେଉଁଠି? ଶ୍ରୀ ଜଗନ୍ନାଥ ମନ୍ଦିରରେ ନୁହଁ, ଏଇଟା ତିରୁପତି ମନ୍ଦିରରେ ସମ୍ଭବ। କାରଣ ଜଗନ୍ନାଥ ମନ୍ଦିରରେ ନୀତି ପରମ୍ପରା ପଛକୁ ପଛ ଲାଗିକି ରହିଛି, ସେଥିରେ ଦର୍ଶନ ପାଇଁ ସମୟ ବହୁତ କମ୍। ତା ଦେହରେ ଯଦି ସ୍ଲଟ୍ ବୁକିଂ ହେବ ତାହେଲେ ସେଥିପାଇଁ କା କ'ଣ ହେବ, ଭିଡ଼ ପ୍ରଚୁର ହେବ, ଲୋକ ଅଧେ ଦେଖିବେ, ଆଉ ଅଧେ ଦେଖିପାରିବେନି, ବିଭ୍ରାଟ ହେବାଟା ଥାଏ। ଏଇଟା ମୋଟେ ଗ୍ରହଣୀୟ ନୁହେଁ, ସମସ୍ତେ ଜାଣିନି, ମୁଁ ତ ଜାଣିନି କିଛି, ମୁଁ ତ ଅନଲାଇନ୍ ବୁକିଂ କରିକି ଆସିପାରିବିନି। ସମସ୍ତେ କ'ଣ ଜାଣିଛନ୍ତି ନା, ବୟସ୍କ ଲୋକମାନେ ଜଣେ ସେମାନେ କ'ଣ ଜାଣିଛନ୍ତି, ସବୁ ବୁକିଂ କରିକି ଆସିବି ବୋଲିକିରି। ଏବେ କେମିତି ଦର୍ଶନ ହେଉଛି? ଏବେ ଭଲ ଦର୍ଶନ ହେଉଛି, ଏବେ ଫ୍ରିରେ ଗଲୁ, ଭଲ ଦର୍ଶନ କରିକି ଆସିଲୁ। ଲାଇନ୍ରେ ଯିବେ, ପୁରା ଲାଇନ୍ରେ ସିଧା ଆସିଲେ, ଆଗରୁ ବୁକିଂ କଲେ ଆଉ ଏତେ ସମୟ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି। ଏବେ ଯେଉଁ ଏବେ ଦେଖନ୍ତୁ ଚାରିଦୁଆର ଖୋଲା ହେଇଗଲା, ଆଉ ଲାଇନ୍ ନାହିଁ, ଏଇଟା ହେଉଛି ସବୁଠୁ ଭଲ। ଆମେ କେଉଁଦିନ ଆସିବୁ ସରକାର, ଯେମିତି ଆମର ହଠାତ୍ ମନ ହେଲା ଆଜି ଠାକୁରଙ୍କ ଡୋରି ଲାଗିଲା ଆମେ ପଳେଇ ଆସିଲୁ, ସେମିତି କ'ଣ ଆସିପାରିବୁ? ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ଅନୁସାରେ ଶ୍ରୀମନ୍ଦିରରେ ଏଭଳି ବ୍ୟବସ୍ଥା ସମ୍ଭବ ନୁହେଁ, ପୁଣି ଏମିତି ହେଲେ ନୀତିକାନ୍ତିରେ ବିଳମ୍ବ ହେବ, ଏଭଳି ପ୍ରସ୍ତାବକୁ ଜଗନ୍ନାଥ ସେନା ବି ବିରୋଧ କରିଛି। ତେବେ ଆଇନ ମନ୍ତ୍ରୀଙ୍କ ଅନୁସାରେ ଏଯାଏଁ ସରକାର ଏଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆଗକୁ ବହୁ ପଦକ୍ଷେପ ନିଆଯିବ, ତେବେ ରଥଯାତ୍ରା ପରେ ସେବାୟତ ବୁଦ୍ଧିଜୀବୀ ପ୍ରଶାସନ ସହ ଆଲୋଚନା ପରେ ଯାହା କିଛି ସ୍ଥିର ହେବ। 20,000 କି 15,000 ଲୋକ ବୁକ୍ କରିଛନ୍ତି, ଜଗନ୍ନାଥ ଧୂପ ଚାଲିଥିବ, ଭଣ ଚାଲିଥିବ, ଭୋଗ ଚାଲିଥିବ, ଲୋକ ଛାଡ଼ିପାରିବେ, ଏବଂ ତ୍ରିପୁରଦୀ ମନ୍ଦିର ହେଇଛି, ବୁଢ଼ାବୁଢ଼ି ସମସ୍ତେ କମ୍ପ୍ୟୁଟର କରିପାରିବେ, ଏଇସବୁ ଜିନିଷ ହେଇପାରିବନି, କିଛି ଜାଣିବାନି କହୁଛୁ ବା ସେ ଏଠି ହେଇଛି ସେ ଚଳିବନି। ଦର୍ଶନକୁ ଆହୁରି ଶୃଙ୍ଖଳିତ କରିବା ପାଇଁ କିଛି କିଛି ପଦକ୍ଷେପ ଆମେ ନେବାକୁ ଚିନ୍ତା କରିଛୁ। ଆଗାମୀ ଦିନରେ ରଥଯାତ୍ରା ପରେ ସେ ବାବଦରେ ଆହୁରି ବିଶଦ ଆଲୋଚନା ହେବ। ଷ୍ଟେକ୍ ହୋଲ୍ଡର୍ସ, ସେବାୟତମାନେ, ପୁରୀ ସହରର ସମସ୍ତ ଯେଉଁମାନେ ଅଭିଜ୍ଞତା ଅଛି ଏସବୁ ବାବଦରେ ଯେଉଁ ଗଣ୍ୟମାନ୍ୟ ଲୋକ ସମସ୍ତଙ୍କର ମତାମତ ନେଇକି ଯାହା ହେଲେ ନିଷ୍ପତ୍ତି ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ବିକ୍ରମ ପରିଡ଼ା, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ, ସୁପ୍ରିୟ ଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।